ଅପଲୋଡ଼ ହେଇସାରିଲାଣି ତ ମିନିମମ୍ ଆପଣମାନେ ସମସ୍ତେ ହିଁ ଦେଖିସାରିବେଣି। ମୁଁ ଆଶା କରୁଛି ମୁଁ ଛାତ ଉପରକୁ କାହିଁକି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆସୁଛି କାହିଁକିନା ଆମର ତଳେ ତ ଆଉ କ'ଣ କହିବି। ତ ଫ୍ରେଣ୍ଡସ୍ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଭାଇ ଭଉଣୀମାନେ ତ ବହୁତ ଖୁସି ଲାଗୁଛି ସେମାନେ କମେଣ୍ଟ କଲେ। ତ ଏତିକି ଏଠି ବସିଛି ତା ମେଲ୍ ପାଖରେ ଭିତରେ ବି ଛୁଆ ଫୁଟି ସାରିଲାଣି ଇଏ ତ ଏଠି ବି ଏମାନେ ବସିଛନ୍ତି ଦୁଇ ଜଣ। ବର୍ତ୍ତମାନ ଠାକୁର ଆମର ପଳେଇଗଲେ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ମିନିମମ୍ 3:30 ପାଖାପାଖି। ତ ମୁଁ ଆଜି ପୁଣି ବ୍ଲଗ୍ ମାନେ ଆଜି ଦେଖିପାରୁଥିବେ 2 ବ୍ଲଗ୍ ହିଁ ଅପଲୋଡ଼ ହେଇସାରିଲାଣି କାହିଁକିନା କାଲି ଯେହେତୁ ଅପଲୋଡ଼ ହେଇନଥିଲା କାହିଁକିନା ସେ କଟକ ଯାଇଥିଲେ ତ ସେଥିପାଇଁକା ବ୍ଲଗ୍ ଅପଲୋଡ଼ ହେଇପାରିନଥିଲା। ତ ସେଥିପାଇଁକା ଆଜି ଡବଲ୍ ବ୍ଲଗ୍ ହିଁ ଅପଲୋଡ଼ କରିବା ପାଇଁ ପଡ଼ୁଛି ମାନେ ଆଜିର ଆଉ କାଲିର। ତ ଡବଲ୍ ଅପଲୋଡ଼ ହେଇସାରିଲାଣି ତ ମିନିମମ୍ ଆପଣମାନେ ସମସ୍ତେ ହିଁ ଦେଖିସାରିବେଣି ମୁଁ ଆଶା କରୁଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। କହୁଥିବେ ସବୁବେଳେ ଯେ ମୁଁ ଛାତ ଉପରକୁ କାହିଁକି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆସୁଛି କାହିଁକିନା ଆମର ତଳେ ସେମିତି ଜାଗା ହିଁ ନାହିଁ ତ ସବୁବେଳେ ଅନ୍ଧାରିଆ ଜାଗା ଆଉ ରୁମ୍ ଭିତରେ କ'ଣ ବ୍ଲଗ୍ ଷ୍ଟାର୍ଟ କରିବି। ତ ସବୁବେଳେ ସେଥିପାଇଁକା ମୁଁ ଛାତ ଉପରକୁ ପଳାଇ ଆସେ ତ ଖୋଲା ମାଇଣ୍ଡ ତା ସାଙ୍ଗରେ ଖୋଲା ଜାଗା ତ ସେଥିପାଇଁକା ମୁଁ ଛାତ ଉପରକୁ ପଳାଇ ଆସେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଆପଣମାନଙ୍କୁ ଆମ ଛାତ ଉପରର ଭ୍ୟୁ କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ ସେକ୍ସନ୍ରେ କହିବି। ତ ଆଉ କ'ଣ କହିବି, ତ ଆପଣମାନେ ବି ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ଟିକେ ରାଗି ଯାଇଥିଲି କାହିଁକିନା ମୁଁ ଯେଉଁ ସକାଳୁ ସବୁ ବ୍ଲଗ୍ ମାନେ ଆରମ୍ଭ କରିଛି ଷ୍ଟାର୍ଟିଂ କରିଛି ଇଣ୍ଟରେସନ୍ ଦେଇଛି ତ ସେ ସବୁକୁ ଡିଲେଟ୍ କରିଦେଇଛନ୍ତି ତ ସେଥିପାଇଁକା ମୁଁ ବହୁତ ଜୋରରେ ରାଗି ଯାଇଥିଲି। କିନ୍ତୁ ଦେଖିଲା ବେଳକୁ ମୁଁ ରାଗି ଯାଇଥିଲି ବହୁତ, ତାଙ୍କୁ ବି ବହୁତ ପାଟି କଲେ, ସିଏ ବି ମୋତେ ବହୁତ ପାଟି କଲେ, ହେଲେ କିନ୍ତୁ 2 ଜଣଙ୍କର ଦୋଷ ଥିଲା। ମୋର ତାଙ୍କୁ କହିବାର ଥିଲା ଯେ ମୁଁ ବ୍ଲଗ୍ କରିଛି କାହିଁକିନା କ୍ୟାମେରା ଫୁଲ୍ ହେଇଯାଉଛି ଆଉ ତାଙ୍କର ବି ବୁଝିବାର ଥିଲା ଯେ ମୁଁ ବ୍ଲଗ୍ କରିଛି ନା ନାହିଁ। ତ 2 କଥା ବୁଝିବାର ଥିଲା ହେଲେ କିନ୍ତୁ ସେ ବୁଝିଲାନି, କାଟିଦେଲେ ଆଉ ମୁଁ ବି କହିଲିନି 2 ଜଣଙ୍କର ଦୋଷ ଥିଲା, ହେଲେ କିନ୍ତୁ ସେ ମୋତେ ପାଟି କଲେ, ମୁଁ ଏଇଟା ରାଗି ଟିକେ କାନ୍ଦିଦେଲି। ତ ଏମିତି ତ ଦୁଃଖ ସୁଖ ଥାଏ ତ ସମସ୍ତଙ୍କ ଲାଇଫ୍ରେ ବି ତ ଏମିତି ଥକି ପାରୁଥିବେ ଉପରେ କେତେ ସାରା କଙ୍କି ଉଡ଼ୁଛନ୍ତି ତ ବର୍ଷା ପାଗ ଦେଇଛି ନା। ତ ସକାଳେ ବି ମୁଁ ତ ଦେଖିଥିଲି ଆପଣମାନଙ୍କୁ କେମିତି ପାଗ ଦେଇଥିଲା ତ ଦିନମାନ ଆଜି ଦେଖନ୍ତୁ ପୁରା ପାଗଟା ପୁରା ସେମିତି କୋଲା ପାଗ ମାନେ ବର୍ଷା ପାଗ ତ ଦେଖିପାରୁଥିବେ ଚାରିପାଖରୁ। ତ ଏଇ ପାଗର ମସ୍ତ ଲାଗୁଛି ଭ୍ୟୁଟା ଆଉ ତା ସହିତ ଯେଉଁ ହାୱା ଦେଉଛି ପୁରା ଏଣ୍ଟରଟେନମେଣ୍ଟ ଆଉ ତା ସହିତ କଙ୍କି ମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ତ ବହୁତ ଏନ୍ଜୟ କରୁଛନ୍ତି ସେମାନେ। ରହୁଛି ଯେ କୁହନ୍ତି କଙ୍କି ଉଡ଼ିଲେ କହିଲେ ବର୍ଷା ହୁଏ, ମୁଁ ସେଇଟା ଜାଣିନି ଛୋଟବେଳୁ ଶୁଣିବା କଥା। କଙ୍କି ଧରଣ ମାଆ ମରଣ ବି ଏମିତି କହନ୍ତି, ମୋ ବହୁତ ବଞ୍ଚିଛି ମୁଁ କେତେ କଙ୍କି ଧରିଛି। ତ ଆଉ କ'ଣ କହିବି, ତ ଫ୍ରେଣ୍ଡସ୍ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ବହୁତ ସାରା ସେୟାର ବି କରନ୍ତୁ ଆଉ କମେଣ୍ଟ ସେକ୍ସନ୍ରେ କୁହନ୍ତୁ ଯେ ବ୍ଲଗ୍ଟି କେମିତି ଲାଗୁଛି। ତ ଆଉ କ'ଣ କହିବି, ତ ଏମିତି ଆପଣମାନେ ତ ଯେତିକି ବ୍ଲଗ୍ ଦେଖୁଛନ୍ତି ଯେତିକି ମାନେ ଫ୍ରେଣ୍ଡସ୍ମାନେ ଭାଇ ଭଉଣୀମାନେ ତ ବହୁତ ଖୁସି ଲାଗୁଛି ସେମାନେ କମେଣ୍ଟ କଲେ। ତ ଏତିକି ଏମିତି ଆଉ, ତ ଏମିତି ଚାଲିଛି ଲାଇଫ୍। ତ ସମସ୍ତଙ୍କ ଲାଇଫ୍ରେ ତ ଦୁଃଖ ସୁଖ ଥାଏ ତ ସେମିତି ଆମ ଲାଇଫ୍ରେ ବି ଦୁଃଖ ସୁଖ ଅଛି। ତ ଆପଣମାନେ ସମସ୍ତେ ସବୁଦିନ ବାର୍ଡ଼ସ୍ମାନଙ୍କୁ ଦେଖୁଛନ୍ତି ତ ଆମ ବାର୍ଡ଼ସ୍ମାନେ କେମିତି ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି ଆମକୁ, ଆମେ ତ ରଖିଛୁ ତ ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ ବାର୍ଡ଼ସ୍ମାନେ ଆମର କ'ଣ କରୁଛନ୍ତି, ତ ବସିକି ପୁରା ଏନ୍ଜୟ କରୁଛନ୍ତି 2 ଜଣ ଯାକ, ଏପଟ 2 ଜଣ ଏପଟ 2 ଜଣ। ତ ହେଇ ସିଏ ବି ଟିକେ ବସିଛି ଆଉ ସିଏ ବି ତା ମୁଣ୍ଡ ଭିତରେ ବାହାର କରିକି ତା ମାଆ ବି ବସିଛି। ତ ଇଏ ହେଉଛି ମେଲ୍, ଭିତରେ ବସିଛି ଫିମେଲ୍, ମାନେ ବି ଆମର ଭାଇ ଦେଖିପାରୁଥିବେ। ତ 3 ଜଣ ଯାକ ବସିଛନ୍ତି ଆଉ ଏଠି ହ୍ୱାଇଟ୍ କଲର୍ର ଆଉ ତା ମେଲ୍ ଫିମେଲ୍ ହେଇ ତା ଭିତରେ ବସିଛନ୍ତି ଆଉ ଇଏ ଏଠି ବସିଛି ତା ମେଲ୍ ପାଖରେ, ଭିତରେ ବି ଛୁଆ ଫୁଟି ସାରିଲାଣି ଇଏ। ତ ଏଠି ବି ଏମାନେ ବସିଛନ୍ତି 2 ଜଣ ଯାକ ଆଉ ତଳେ ବି ଏମାନେ ଯାଇକି ମାଠିଆ ଭିତରେ ପଦାରେ ଜମାରୁ ବି ରହୁନାହାନ୍ତି, ସେ କାହିଁକିନା ଅଣ୍ଡା ଦେଇଛି ମେବି ମୁଁ ଦେଖିନି। ସେମାନେ ଇଏରେ ଘୋଡ଼େଇକି ଏମାନଙ୍କୁ ରକ୍ଷା ପଡ଼ୁଛି କାହିଁକିନା 2 ଦିନ ହେଲାଣି ଯେଉଁ ବର୍ଷାଟା ହେଉଛି ତ ସେଥିପାଇଁକା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବଜିସ୍ମାନଙ୍କର ମାନେ ବାୟସ୍ମାନଙ୍କର କଲୋନି ତ ଅଧା ହେଇକିନି ପଡ଼ିଯାଉ ଆମମାନେ ଦେଖ, ମୁଁ ଦେଖାଉଛି ଭିତରେ ହେଇ ଦେଖନ୍ତୁ ଏପଟେ ବି ହେଇ ଏପଟେ ହିଁ ଜାଲି ଲାଗିଛି କିନ୍ତୁ ଏପଟେ ଲଗେଇ ନାହାନ୍ତି, ଜାଲି ହେଇ ଥୁଆ ହେଇଛି ଉପରେ କିନ୍ତୁ ଛାତ ପଡ଼ିଯାଇଛି।
ଆଉ ଏପଟେ ହିଁ ଦେଖିପାରୁଥିବେ ଏତିକି ଲଗା ହେଇଛି, ଏତିକି ଲଗା ହେଇନି, କିନ୍ତୁ ଏପଟେ ସବୁ ଲଗା ହେଇଛି, କିନ୍ତୁ ଏପଟେ ହିଁ ଲଗା ହେଇନି, ଆଉ ଏଇଟା କବାଟ ହେଇକି ଥୁଆ ହେଇଛି। ସବୁର କାରଣ ହେଉଛି କ'ଣ ନା, ଆମ କାର୍ପେଣ୍ଟର ଭାଇ ଟିକେ ଅଳସୁଆ ବୋଧେ, ତ ସେଇଥିପାଇଁକା ଜମାରୁ ବି ଆମର ମାନେ ସାରୁନାହାନ୍ତି। ସେଇ ଦୁଇ ଦିନ କାମ କରିବାକୁ ଆସିଲେ ବାସ୍ ମଜୁର ନେଇ ପଳେଇଲେ, ହେଲେ କିନ୍ତୁ ଏ ଚାରିଦିନ ହେଲାଣି ସେମିତି ଅଧା ହେଇପଡ଼ିଛି। ଆମ ବାର୍ସମାନେ ତା ଭିତରକୁ ଯିବେ ବୋଲି ହେଲେ କିନ୍ତୁ ଆସିକି ଟିକେ କରିଦେଉନାହାନ୍ତି, ମାନେ ଏମିତି ତାଙ୍କର କାମ। ତମେ ଗୋଟେ ଜାଗାରେ କାମ କରୁଛ ତ ସାରିକି ଯିବା କଥା ନା, ତ ଗୋଟେ ଜାଗାରେ କାମ କରି ଆଉ ଗୋଟେ ଜାଗାକୁ ପଳାଉଛ ତ ଏମିତି। ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ସନ୍ଡେ, ତ ଭାଲୁକୁଣି ଓଷା ଲାଷ୍ଟ ପାଳି, ତ ଫାଇନାଲି ଆଜି ହେଉଛି ଆମର କ'ଣ ନା, ଆଜି ଯେଉଁଦିନ ଆମର ବ୍ଲଗ୍ ଷ୍ଟାର୍ଟ ହେଇଥିଲା ତ ଆଜି ହେଉଛି ସେଇଦିନ। ତ ମୁଁ ଏବେ ତ ଓଷା କରିଥିଲି ଆପଣମାନେ ଜାଣିଛନ୍ତି, ତ ମୁଁ ଏବେ ଯାଉଛି ଠାକୁରଙ୍କ ପାଖକୁ ଯେଉଁଠି ଆମ ଭାଲୁକୁଣି ହେଇଛନ୍ତି, ତ ଚାଲନ୍ତୁ ଏବେ ଯିବା। ମେ ବି ସେଠି ତ ଯଦି ଲୋକମାନେ ଥିବେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଯଦି ନଥିବେ ତ ଚେଷ୍ଟା କରିବି ସେୟାର କରିବା ପାଇଁ, ତ ଚାଲନ୍ତୁ ଏବେ। ମ୍ୟାଡ଼ କ'ଣ କହୁଛନ୍ତି ସାର୍, ଯିବି ନା ଯିବିନି? କାହାର କହୁଛନ୍ତି, ଆଙ୍କର କିନ୍ତୁ 9 ବାଜିଲା ବେଳକୁ ଶୋଇ ଆସିଛନ୍ତି, କିଛି ନାହିଁ, ଖାଲି ମୋବାଇଲ ଖେଞ୍ଚା ହବ ଆଉ ଶୁଆ ହବ। ଟିକେ ନାଚ ମାଡ଼ୁନି, ମୁଁ ଯାଉଛି ଠାକୁର ପାଖକୁ, ତମେ ଶୋଉଛ, ଇଜ୍ଜତ ପଳେଇଲା, ଲାଇଟ କ୍ୟାମେରା ଆକ୍ସନ୍, ଓକେ ଯାଉଛି ଦାଦା। ଆମର ଭାଲୁକୁଣି ଓଷା ହେଇଥିଲା, ମୁଁ ସେଠିକି ଯାଇଥିଲି, ତ ଆପଣମାନେ ନିଶ୍ଚିତ ଦେଖିବେ ଆଜିର ବ୍ଲଗ୍ରେ, ତ ଆଜି ଯେତେବେଳେ ବ୍ଲଗ୍ ଅପଲୋଡ଼ ହେଇଯିବ ତ ଏବେ ଭାଲୁକୁଣି ଭସାଣୀର ଟାଇମ୍ ହେଇଗଲାଣି, ତ ପିଲାମାନେ ବି ପଳେଇଗଲେଣି, ଆମ ଝିଅ ବି ଯାଇଛନ୍ତି ସେଠିକି, ତ ଚାଲନ୍ତୁ ଏବେ ଯିବା ନାଳ ବନ୍ଧୁକୁ ଆଉ ଦେଖିବା ତ ଭାଲୁକୁଣି ଭସାଣୀ କେମିତି ହେଉଛି। ତ ଯେଉଁଠି ପଡ଼ିବ ସେ ଯାଙ୍କେ ତ ମୁଁ ଯାଇପାରିବିନି, କିନ୍ତୁ ଏଇଠି ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ଦେଖିବା ଭାଲୁକୁଣି ଆମର ପିଲାମାନେ କେମିତି ନେଇକି ଯାଉଛନ୍ତି, ତ ଚାଲନ୍ତୁ ଏବେ ନାଳ ବନ୍ଧୁକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ବର୍ତ୍ତମାନ ପାଇଁ ଠାକୁର ଦେଖାଯାଇଛି, କିନ୍ତୁ ବୋଉ ଆମର ଆଗେ ଆଗେ। ତ ଫ୍ରେଣ୍ଡସ୍ ଦେଖିବାକୁ ବର୍ତ୍ତମାନ ପାଇଁ ଡଲି ଉପରେ ମାନେ ଠାକୁର ଲଜା ସମୟ, ଏବେ ଖାଲି ଯିବାର ଟାଇମ୍, ତ ଆମର କିଛି ପ୍ରସେସନ୍ ନାହିଁ, ଜଷ୍ଟ ଏମିତି ଘଣ୍ଟା ବଜେଇକି ନେବା ନିଅନ୍ତି, ତ ଏଇଟା ବି ଭଲ କଥା, ନାଇଟ୍ ବଜେଇଲେ ପରିବେଶ ପ୍ରଦୂଷଣ ହୁଏ, ତ ସେଥିପାଇଁ କି ଆମର ପିଲାମାନେ ଏମିତି ଘଣ୍ଟା ବଜେଇକି ନେବେ, ବର୍ତ୍ତମାନ ଠାକୁର ଯିବେ। ଦୁଇଟା ମେଢ଼ ଅଛି, ତା ଦେହରେ ଛୋଟ ଛୋଟ ଭାଲୁକୁଣି ବି 7-8 ଖଣ୍ଡେ ଅଛନ୍ତି, ତ ମିକ୍ସ ହେଇକି ଯାଉଛନ୍ତି, ଆଉ ତା ସାଙ୍ଗରେ ଘଣ୍ଟ ଦେବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଇଗଲାଣି 12 ପାଖାପାଖି, ମୁଁ ତ ଆଜି ପୁରା ଟ୍ୟୁସନ୍ ଯାଇଥିଲି ଦିନ ମାନେ ଲୋପାମୁଦ୍ରା ଯାହା ବନେଇଥିବେ ଭିଡ଼ିଓ, ତ ଏବେ ଆଜି ତ ସଂକ୍ରାନ୍ତି ଯେହେତୁ ଆଉ ତା ସହିତ ବିଶ୍ୱକର୍ମା ପୂଜା, ଆମେ ବର୍ତ୍ତମାନ ଖାଇବୁ, ଖାଇବାର କ'ଣ ଆଇଟମ୍ ହେଇଛି ଲୋପାମୁଦ୍ରା ସେଠି ପରଖୁଛନ୍ତି ଦେଖିପାରୁଥିବେ ଆପଣମାନେ, ତ ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଚଢ଼େଇ ମାନଙ୍କ ପାଖକୁ ଦେଖିବେ, ଚଢ଼େଇ ମାନଙ୍କୁ ଦେଖିଥିଲ, ତ ଚଢ଼େଇ ମାନଙ୍କ ପାଖକୁ ଯିବା, ବାପାଙ୍କ ଦୋକାନ ବି ଟିକେ ଯିବାର, ମୁଁ କିନ୍ତୁ ଆଗେ ଖାଇଦିଏ ଖାଇବାର କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖୁ। ତ ଫ୍ରେଣ୍ଡସ୍ ଖାଇବାରେ ହେଇ ଦେଖିପାରୁଥିବେ ହେଇଛି ଭାତ, ଡାଲମା ଆଉ ପକୁଡ଼ି ଛଣା ହେଇଛି, କ'ଣ ତ ଯାହା ବି ହେଉ ଗୋଟେ ଛଣା ହେଇଛି ଗୋଟେ ଜିନିଷ, ତା'ପରେ ହେଇଛି କାଗିଚି, ଲଙ୍କା, ଲୁଣ,
ଏତେ ଜିନିଷ ଅଛି, ଖାଇବାକୁ ପୁରା ଜବରଦସ୍ତ ଲାଗିବ। କାରଣ ଯେଉଁ ଅରୁଆ ପୁରା ଘିଅ ବି ପଡ଼ିଛି ଭାତରେ, ଆପଣମାନେ ହେଇ ଦେଖିପାରୁଥିବେ, ପାଖକୁ ନେଲେ ଜଣାପଡ଼ିବ। ଘିଅ ଭାତରେ ଡାଲମାଟା କେମିତି ହେଇଛି ଜବରଦସ୍ତ, ଆପଣମାନେ ବି ଦେଖିପାରୁଥିବେ। ଡାଲମା ଏଇଟା ହେଇଛି ଆମର କଖାରୁ ଫୁଲ ବରା, ଛଣା ଯାଇଛି ପୁରା। ଏଇଠି ଦେଖିପାରୁଥିବେ ଲଙ୍କା ଲୁଣ ଆଉ ଲେମ୍ବୁ। ତ ଖାଲି ଖାଇବା ବାକି ରହିଲା, ଇଏ କିନ୍ତୁ ଆଗ ଦ୍ୱାରା ପାଟି ଚଲେଇ ସାରିଲେଣି ଟିକେ ନାକୁ ନେଇକି। ଖାଲି ଭାତ ଖାଇକି କହ, ଟେଷ୍ଟ କର କେମିତି ଲାଗୁଛି। ମସ୍ତ ଲାଗୁଛି, ମୋତେ ଆଉ ଅପେକ୍ଷା କରିବନି କାରଣ ମୋତେ ଭୋକ ପ୍ରବଳ ହେଲାଣି। ସକାଳୁ କେବଳ ପାର୍ଲେ ଜୁସ୍ ଗୋଟେ ଚା ଖାଇଥିଲି, ତ କିଛି ବି ଖାଇନି। ତ ଆଗେ ମୁଁ ଭାତ ଖାଇସାରେ ତାପରେ ଆପଣମାନଙ୍କୁ ନେଇ ଦେଖେଇବି, ଯାହା ଦିନ ମାନ ଭିଡ଼ିଓ ହବ ଦେଖେଇବି ଆଉ। ନାଇଁ କ'ଣ ଚୁଡ଼ା ବି ଖାଇଛ? ଚୁଡ଼ା କେତେ ଥିଲା? ଓହୋ, ଚୁଡ଼ା ଖାଇଥିଲି ମନେ ନାହିଁ, କିନ୍ତୁ ତାକୁ ଛାଡ଼ିକି ଯାଇଥିଲି। ମୋର ମନେ ହିଁ ନାହିଁ ଯେ ମୁଁ ଚୁଡ଼ା ଖାଇଥିଲି ବୋଲି। ମୁଁ ଖାଇଦିଏ ଆଗେ, ତାପରେ ଆପଣମାନଙ୍କୁ ଦେଖେଇବି। ବ୍ୟାଟ୍ସ ମାନଙ୍କୁ ବି ପାଖକୁ ମୁଁ ଆଜି ବିଲକୁଲ ବି ସକାଳୁ ଯାଇନି, ମୁଁ ଯିବି, ତା ସହିତ ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ଦେଖିବି ଆଉ। ତମେ ଖାଇଦିଏ, ଆପଣମାନେ ତ ଜାଣିଥିବେ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ଭାଲୁକୁଣି ଭସାଣି ହେଲା। ଆପଣମାନଙ୍କୁ ଦେଖିଲେ ଭସାଣି ନ ତ ପିଲାମାନଙ୍କୁ ଘଣ୍ଟ ବଜେଇକି ହିଁ ନେଇକି ଗଲେ, ତ ମୁଁ ଏବେ ଆସିକି ବ୍ୟାଟ୍ସ ମାନଙ୍କ ପାଖରେ ବସିଯାଇଛି। ତାଙ୍କୁ ଦେଖିପାରୁଥିବେ କି ଏମାନଙ୍କ ପାଖରେ ମୁଁ ଆସି ବର୍ତ୍ତମାନ ବସିଯାଇଛି। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ତ ଆଜି ଆମ ଦୋକାନ ବିଶ୍ୱକର୍ମା ପୂଜା ଅଛି, ଆଇ ମିନ୍ ବାପାଙ୍କ ଦୋକାନ, ତ ଟେଲର ଦୋକାନ, ତ ଆଜି ଆମର ପୂଜା ହେବ। ତ ମାନେ ବିଶ୍ୱକର୍ମା ପୂଜା ତ ମୁଁ ଭାବୁଛି ବହୁତ ଲୋକଙ୍କ ଦୋକାନରେ ହିଁ ପୂଜାଟା ଏଇଟା ହୁଏ, ତ ମୁଁ ତ ସେଠିକି ଯାଇପାରିବିନି। ମୁଁ ଭାବୁଛି ନଣ୍ଡୁଙ୍କ ହାତରେ କ୍ୟାମେରାଟା ଦେଇକି ପଠେଇବି, ତ ନଣ୍ଡୁ ବ୍ଲଗ୍ କରିକି ଆଣିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ହେଲା ପାରିଲି, ତ ନଣ୍ଡୁ କରିପାରିଲୁ, ତ ନିଶ୍ଚିତ ସେୟାର କରିବି, ନହେଲେ ମୁଁ ଟ୍ରାଏ କରିବି। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ତିନିଟା, କିନ୍ତୁ ମୁଁ ପଳାଇ ଆସିଛି ମୋ ବ୍ୟାଟ୍ସମାନଙ୍କ ପାଖକୁ। କାରଣ ବ୍ୟାଟ୍ସମାନଙ୍କୁ ମୁଁ କହିଥିଲି ଯେ ମୁଁ ଆପଣମାନଙ୍କୁ ବିଲକୁଲ ଦେଖିନି, କି ମୁଁ ବି ଦେଖିନି। ଖାଇ ଯେତେବେଳେ ସାରିଲି, ତାପରେ ଯେଉଁ ନିଦ ଲାଗିଲା, କାରଣ କାଲି ରାତିରେ ଟିକେ ଠିକ୍ସେ ଶୁଆ ହେଇନଥିଲା, ବିଛା ମୋର ଗୋଟେ ଖଟ ଭିତରେ ପଶିଯାଇଥିଲା ବୋଲି, ତ ତେନ୍ତୁଲିଆ ବିଛା, ସେଥିଲାଗି ନିଦ ଟିକେ ହେଇଥିଲା। ବର୍ତ୍ତମାନ ମୁଁ ଉଠୁଛି, ପୁଣି ଏବେ ଏଡିଟିଂ କରିବାକୁ ପଡ଼ିବ, ପୁଣି ଅପଲୋଡ଼ ବି କରିବାର ଅଛି 5ଟା ବେଳେ। ତ ଦେଖିପାରୁଥିବେ ଆମ ବ୍ୟାଟ୍ସମାନେ କ'ଣ କରୁଛନ୍ତି, ସମସ୍ତଙ୍କୁ ଖୋଲା କରାହେଇଛି, ସମସ୍ତଙ୍କୁ ଖୋଲି ଦିଆହେଇଛି। କାରଣ ଏଥିପାଇଁ ଯେ ପୁରା ଗ୍ୟାସ୍ ହେଲେଣି, ନିବୁଜ କରିକରି ବର୍ଷା ଯୋଗୁଁ ଯେଉଁ ଘୋରା ହେଇଥିଲା, ସେମାନଙ୍କ ଗ୍ୟାସ୍ ହେଲାଣି ସବୁ ଯାକ, ସେଥିଲାଗି ତାଙ୍କୁ ପୁରାପୁରି ଖୋଲା ହେଇଛି। ମୁଁ କ୍ଲୋଜ୍ ସଟ୍ ନେଇ ଆପଣମାନଙ୍କୁ ଦେଖୁଛି। ଆଉ ମାଙ୍କଡ଼ ଗୁଡ଼ା ଏତେ ହଇରାଣ କରୁଛନ୍ତି ଯେ ଚାଳ ପୁରା କଣା କରି ସବୁ ପାଣି ବୋହୁଛି, ତ ମାଙ୍କଡ଼ମାନେ ବହୁତ ହେଲ୍ପ କରୁଛନ୍ତି। ଦେଖିପାରୁଥିବେ ମାଙ୍କଡ଼ ଏଠି ଭର୍ତ୍ତି ହେଇଛନ୍ତି, ବର୍ଷା ପକେଇଲାଣି, ତଥାପି ବି ଏମାନେ ହେଇଥିବା ଛୁଆ ଘରେ ବୋହିଛି। କିନ୍ତୁ ଆମେ ଦେଖିବା ଆମ ବ୍ୟାଟ୍ସମାନେ କ'ଣ କରୁଛନ୍ତି, କାରଣ ସେଇଟା ହିଁ ଆମର କାମ, ଆମ ବ୍ୟାଟ୍ସମାନଙ୍କୁ ଟିକେ ଦେଖିଦେବା ଭଲସେ। ଆଜି ବି ମୁଁ ଦେଖିନି, କାରଣ ମୁଁ କହିଲି ଏକାଥରେ ଭିଡ଼ିଓ ବନେଇ ତ ଦେଖିଦେବି ଆଉ, ସମସ୍ତଙ୍କୁ ଦେଖେଇବି, ମୁଁ ନିଜେ ଦେଖିବି, ସେଥିଲାଗି ଦେଖିବି। ତ ମୁଁ କ୍ଲୋଜ୍ ସଟ୍ ନେଇ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ କି କି ବସିଛନ୍ତି, ନା ହ୍ୱାଇଟ୍ ଫିମେଲ୍ଟା ବସିଛି, ତା ମାଠିଆକୁ ଗଳିଗଲା, ଆଉ ଦୁଇ ଜଣ ବେବି ବାର୍ଡ଼ ମଧ୍ୟ ବସିଛନ୍ତି, ଗ୍ରୀନ୍ ବ୍ଲୁ ଆଉ ହ୍ୱାଇଟ୍ ଫିମେଲ୍, ଆଉ ମେଲ୍ଟା ଏକଡ଼ରେ ବସିଛି ଖାଇବାକୁ ଆସିଥିଲା ବୋଲି, କିନ୍ତୁ ଫିମେଲ୍ଟା ହେଠି ବସିଛି। ତା'ର ସବୁଯାକ ଛୁଆ ବ୍ଲୁ କଲର୍ର ହେଇଛନ୍ତି, ତା ଛୁଆ ବି ଏଇ ଟିକେ ଟିକେ ମୁଣ୍ଡ କାଢ଼ୁଛି, ଆପଣମାନେ ଦେଖିପାରୁଥିବେ, ଆଡ଼ଜଷ୍ଟ କରିବା ପରେ ଦେଖିପାରୁଥିବେ, ତା ଛୁଆ ବି ଧୀରେ ଧୀରେ ମୁଣ୍ଡ କାଢ଼ୁଛି, କିନ୍ତୁ ସବୁଯାକ ଛୁଆ ତା'ର ବ୍ଲୁ ହେଇଛନ୍ତି। ଆଉ କିଛି ଦିନ ପରେ ବାହାରିଯିବେ ଏମାନେ, କିନ୍ତୁ ଏଠି ତିନିଜଣ ଯାକ ବୋଇଛନ୍ତି, ତିନିଜଣ ଯାକ ଗୋଟିଏ ବାଡ଼ି ଉପରେ ବସିଛନ୍ତି, ତାଙ୍କୁ ଖୋଲା କରାହେଇଯାଇଛି, କାରଣ ଗ୍ୟାସ୍ ହେଉଛନ୍ତି, ପେପର୍ ଫେପର୍ ଆଜି କଢ଼ା ହେଇକି ସଫା କରା ହେବ। ଆଉ ଏଠି ଦେଖିପାରୁଥିବେ ମେଲ୍ଟା ବସିଛି, ତା'ର ମେଲ୍ଟା ଏଠି ବସିଛି, ଆସିକି ଚୁପଚାପ କିନା ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଏ ଦୁଇ ଜଣ ଯାକ ଚୁପଚାପ ବସିଛନ୍ତି, ମେଲ୍ ଆଉ ଫିମେଲ୍, ଏକ ମାଠିଆରୁ ବାହାରିକି ଆସି ପଦାରେ ବସିଛି ଆଜି, ମୁଁ ଜାଣିପାରୁନି, କାରଣ ପଦା ପବନ ଟିକେ ଖାଇବା ପାଇଁ ଆଜି ପଳାଇ ଆସିଛି। ଦେଖିପାରୁଥିବେ ଦୁଇ ଜଣ ଯାକ ଆସି ବାହାରେ, ମାଠିଆକୁ ଏଇନା ଡିଆଁ ମାରିବ, ଫାକୁକି ଡିଆଁ ମାରିବ, କିନ୍ତୁ ଆସି ପଦାରେ ବସିଛି, ତା ମାଠିଆ ଭିତରେ ଛୁଆମାନେ ଅଛନ୍ତି, କିନ୍ତୁ ଇଏ ଆସି ପଦାରେ ବସିଛି। ବାସ୍ ଖାଇବାକୁ ତ ସଫ୍ଟ ଫୁଡ଼୍ କେତେ ଦିନ ହେଲା ଦିଆ ହେଇନି, କାରଣ ତାଙ୍କୁ ସଫେଇ କଲୋନୀ ଚକରରେ କିଛି ବି ତାଙ୍କୁ ଦେଇ ହେଉନି, ଦାନା ହରିକା ଖାଲି ଦିଆହେଉଛି, ଆଉ କିଛି ବି ଦିଆହେଉନି। ଏଠି ଦେଖିପାରୁଥିବେ ଏକଲା ଏକଲା ବସିଛି, କାରଣ ଫିମେଲ୍ଟା ଯାଇ ଭିତରେ ବସିଛି ମାଠିଆ ଭିତରେ, ଅଣ୍ଡା ଯେହେତୁ ଦେଉଛି ସେଥିଲାଗି ଆ ଫିମେଲ୍ ଯାଇ ମାଠିଆ ଭିତରେ, ଇଏ ତା'ର ଏକୁଟିଆ ଚୁପଚାପ ଏଇଠି ବୋହୁଛି। ଦେଖିପାରୁଥିବେ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, ସେପାରେଟ୍ ହେଇକି ପୁରା। ଆଉ ଏଠି ଦେଖିପାରୁଥିବେ ଏଠି ଏକୁଟିଆ ବସିଛି, ତା କାରଣ ହେଉଛି
तार फादर एंड मदर जैसे माठिया भितर अंडा दौंट तो से छुआटा को एकुटिया पदार छाड़ दे पदार चुपचाप बस कलोनी कम पूरा कम्प्लीट हो गला कलोनी भितर छड़ा हो तापर बड़ हेले यार फैमिली से बनइब देखिपे आज पुणी सफा करा समस्त सन्या न सफा कले हम ये देखिपे ये जो आम जो केस या करूँ या भितर भी चार जन अच्छा तो मेल फिमेल दीज आ छुआ दीज यार तो देखिपे नंडार पर भी धीरे धीरे उठी आसूसी पीठी से पर पूरा हो गला खाली मुंडे बाकी रहा येलो दीटा देखिपे ये बस जो अंडा जो देखा छुआ जो हो से येलोटा ये तरह चुपचाप कि बस छुआ मैंने भी अच्छा सी भी चुपचाप कि बस ना दाना खाऊला जमी कैमेरा लाइट पकेले सांगे सांगे उठी पलैला ता छुआ भी होगल केत छुआ चेक कराब आज सब बहुत सारा छुआ हो रहा चार्टा कि पाँचटा छुआ हो तो माँ समस्त फिड करो देखिए प्रिंचेस मैंने भी उड़ूं बस कि गंदा कर सारे थाक उपर पूरा तो से खेलतर एंजय करूँ आम जा बर्तमान भितर आप देखे बैट्स मैंने कौन कर समय भी तीन टा पाखापाखी हो गए मैं तीन टा होती मतलब एडिट भी करार अच्छे से ब्लगटा को मुझे ये एंड कर पसंद आसते लाइक निश्चित करदे चैनल को सब्सक्राइब करेंगे देखा नेक्स्ट ब्लग्रेन टाटा बाय बाय।